ମାଲିକ ଓଳିକି ଆଜି ମାଲିକ ଯାଇନି କାହା ଗଳିକି। ଆଉ ଖରା ତ ହଉଛି ପ୍ରବଳ, ଭଡ଼ା ଭଡ଼ି ହେଇଗଲାଣି ଦୁର୍ବଳ। କ'ଣ କରିବା? ବସିକି ଆଜ୍ଞା ଆମ ଗଳିରେ ବସିକିରି ଆଜ୍ଞା ଉପମା ଚପ ଆଉ ବରା ଖାଉଛି। ଆଉ ଏଇ ତ ଜୀବନ ମାଲିକ। ଗରମ ଯେଉଁ ଭଳିଆ ହେଲାଣି ଆଉ ଆଜ୍ଞା ରହିହେବନି। ଆଉ ଗରମର କାରଣ ଆଜ୍ଞା ଆମରି ମଣିଷ, ଆମରି ସିଷ୍ଟମ ଆଜ୍ଞା, ଆଉ କେହି ନୁହଁ। ଗରମର କାରଣ ଯେଉଁ ଗାଡ଼ି ଗୁଡ଼ାକ ଆଜ୍ଞା ଦେଖୁଥିବେ ଆଜ୍ଞା, ଗୋଟେ ଗୋଟେ ଗାଡ଼ି, ପୁରୁଣା ଗାଡ଼ି ଯାଉଥିବ ବାଟରେ, ଖାଲି ମେଞ୍ଚେ ମେଞ୍ଚେ ଧୂଆଁ ବାହାରୁଥିବ। ସେ ଧୂଆଁ ଗୁଡ଼ାକ ଆଜ୍ଞା କ'ଣ ହେଉଛି ଜାଣିଛନ୍ତି? ଆପଣ ତ ଜାଣିଥିବେ ମୋଠୁ ଅଧିକ ଜ୍ଞାନୀ ଆପଣମାନେ। ସେ ଯୋଗୁଁ ଅଧିକ ଗରମ ହୁଏ ଆଜ୍ଞା। ଆଉ ଯେଉଁ ବର୍ତ୍ତମାନକୁ ଦେଖୁଛନ୍ତି ଗୋଟେ ତେଲେଙ୍ଗାନା, ଆନ୍ଧ୍ରାର ତେଲେଙ୍ଗାନାରେ ଗୋଟେ ଜାଗାରେ ଆଜ୍ଞା ପୁରା ଗୋଟେ 400 ଏକର ଜମି ନା 4 ଏକର କେତେ ଜମି ବର୍ତ୍ତମାନକୁ ପୁରା ସଫା କରିଦେଇଛନ୍ତି ଜଙ୍ଗଲଟାକୁ। ଜଙ୍ଗଲରେ ଆଜ୍ଞା ହାତୀ, ହରିଣ, ଜୀବଜନ୍ତୁ ଯାହା ଥିଲେ ସେମାନେ ଆଜ୍ଞା କେଉଁଠି ରହିବେ? ସେମାନେ ଆଜ୍ଞା ବହୁତ ହଇରାଣ ହେଉଛନ୍ତି। ଗୋଟେ କମ୍ପାନୀ କରିବା ପାଇଁ ପୁରା ଜଙ୍ଗଲଟାକୁ ସଫା କରିଦେଲେ। ଆଉ ଗରମ ହେବନି? ଆଉ କ'ଣ ଆଜ୍ଞା ଶୀତ ହେବ? ଗଛ ପତ୍ର ଲଗାନ୍ତୁ। ଆପଣ କ'ଣ କରୁଛନ୍ତି? ଗଛ ପତ୍ର ପୁରା ସଫା କରି ଖାଲି ଘର ବିଲ୍ଡିଂ କରି ଚାଲୁଛନ୍ତି। ଚାଲନ୍ତୁ, କିଛି ଅସୁବିଧା ନାହିଁ ଭାଇ। ଆଜି ନହେଲେ କାଲି ଗଛ କାଟୁଛ, ସେଇ ଗଛ ସକାଶେ ତମେ ଡହଳ ବିକଳ ହେଇକି ମରିବ। ଜୟ ଜଗନ୍ନାଥ।